ଜୟ ଜଗନ୍ନାଥ ଚାଷୀ ଭାଇମାନେ। ଫାର୍ମିଂ ୱିଥ୍ ସୂର୍ଯ୍ୟକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଆଜି ମୋ ଫାର୍ମ ହାଉସ୍ରେ ଥିବା ପୋଖରୀରେ ଦାନା ପ୍ରତ୍ୟେକ ଦିନ ତ ସକାଳେ ପକାଏ। ଆଜି ସକାଳେ ଚାଲନ୍ତୁ ଯିବା। ଆଜି ଏବେ ସମୟ ପାଖାପାଖି 7ଟା ହେଇଗଲାଣି, ଦାନା ପକାଇବା ସମୟ ହେଇଗଲାଣି ମୋର। ଆଜି ମୁଁ ଆସିଛି ପୋଖରୀ ହୁଡ଼ା ପାଖରେ ଅଛି। ଏବେ ଆମେ ଦାନା ପକାଇବା, ଦେଖିବା କେମିତି ମାଛମାନେ ଖାଉଛନ୍ତି ଦାନା ଗୁଡ଼ାକ ଆଜି ଦେଖିବା। ଦେଖନ୍ତୁ, ମୁଁ ଦାନା ପକାଇବା ଆରମ୍ଭ କରିନି, ତଥାପି ମୁଁ ମୋର ସାଉଣ୍ଡ ଶୁଣିକି ସେ ପାଖାପାଖି ସବୁ କୂଳ ପାଖକୁ ପଳେଇ ଆସିଲେଣି। ଦେଖ, ମୁଁ ପକାଉଛି ଏବେ ଦାନା, କେମିତି ଖାଉଛନ୍ତି ଦେଖନ୍ତୁ। ଏସବୁ ରୂପଚାନ୍ଦି ଛଡ଼ା ହେଇଛି। ପାଖାପାଖି ଏ ପୋଖରୀରେ ମୁଁ 1000 ରୂପଚାନ୍ଦି ଛାଡ଼ିଥିଲି। ଆଜିକୁ ପ୍ରାୟ ହେଇଗଲାଣି 4ରୁ 5 ମାସ ପାଖାପାଖି ହେଇଗଲାଣି। ମଝିରେ ଯେହେତୁ ମୁଁ ଟିକେ କାମରେ ବ୍ୟସ୍ତ ରହିଗଲି, ୟାଙ୍କୁ ସଫିସିଏଣ୍ଟ ଦାନା ଦେଇପାରିନଥିଲି, ତ ୟାଙ୍କୁ ଗ୍ରୋଥ୍ ହେଇନି। ଏବେ କଣ୍ଟିନ୍ୟୁଅସଲି ଦାନା ଦେଉଛି। ପାଖାପାଖି ମୁଁ ଆଶା ରଖିଛି କି ୟାଙ୍କୁ 2ରୁ 3 ମାସ ଭିତରେ ୟାଙ୍କୁ ହାରଭେଷ୍ଟିଂ କରେଇବି। ଦେଖନ୍ତୁ ଏମାନେ କେମିତି ଖାଉଛନ୍ତି, ବହୁତ ସୁନ୍ଦର ଲାଗେ। ସକାଳୁ ଯେତେବେଳେ ଦାନା ପକାଏ ପ୍ରତ୍ୟେକ ଦିନ, ବହୁତ ଭଲ ଲାଗେ ଦାନାଙ୍କୁ ଦେବା ପାଇଁକି। ପୋଖରୀଟା ମୋର ପାଖାପାଖି 8 ଗୁଣ୍ଠ ଏରିଆରେ ପୋଖରୀଟା ମୋର ଅଛି। ଆଉ ପୋଖରୀର ହିଡ଼କୁ ଛାଡ଼ିଦେଲେ ପାଖାପାଖି ପାଣି ଏରିଆ ମୋ ଅନୁମାନ 5 ଗୁଣ୍ଠ ପାଖାପାଖି ହେବ। ଯଦି ଆପଣମାନଙ୍କ ଭିତରେ କାହାର ପୋଖରୀ ଅଛି ଏବଂ ଆପଣମାନେ କିଛି ମାଛ ଚାଷ କରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ କେଉଁ ମାଛ ଚାଷ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ କିଷାନ, ଜୟ ଯବାନ।